ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ରେସିପି ହେଉଛି ଚଣା ମସଲା ଗ୍ରେଭି। କାବୁଲ ଚଣାକୁ 4-5 ଘଣ୍ଟା ବତୁରେଇ ଦେବା। ଦେନ୍ ଭେଦିଗଲା ପରେ ଚଣା ଆଉ your choice vegetable ତାକୁ ଆଡ଼୍ କରିବା। ପ୍ରେସରରେ ହାଫ୍ ଗ୍ଲାସ୍ ପାଣି ଦେବା, ଲୁଣ, ହଳଦୀ, ଟମାଟର ଦେଇକି 2ଟା ସିଟି ମାରିଦେବା। ମସଲା ବନେଇବା। Your choice oil, ଟିକେ ପିଆଜ, କଟା ପିଆଜ, ଅଦା ରସୁଣ ପେଷ୍ଟ ଆଡ଼୍ କରିବା, କଟା ଟମାଟର ଆଡ଼୍ କରିବା, ହଳଦୀ, ଲୁଣ, ଲଙ୍କାଗୁଣ୍ଡ, ଗରମ ମସଲା, ମିଟ୍ ମସଲା ଆଡ଼୍ କରିବା। ମସଲାଟା କମ୍ପ୍ଲିଟ୍ କଷି ହେଇଗଲା ପରେ ପ୍ରେସରରେ ସିଝିଥିବା ଚଣାକୁ ଓଜାଡ଼ି ଦେବା। ଟିକେ ଫୁଟିବା ପାଇଁକି ଛାଡ଼ିଦେବା। ଟିକେ ଫୁଟିଗଲା ପରେ, ପାଣି ଟିକେ ମରିଗଲା ପରେ ଟିକେ ବନ୍ଦ କରିଦେବା। ଟିକେ ଭଲ ଫ୍ଲେଭର୍ ଆସିବା ପାଇଁକି ଧନିଆ ପତ୍ର ଆଡ଼୍ କରିବା। ଆମର କମ୍ପ୍ଲିଟ୍ ହେଇଗଲା ଚଣା ମସଲା ଗ୍ରେଭି।